ଅଲିଭ୍ ରୋହିଦାସଙ୍କୁ ରେଡ୍ କାର୍ଡ ପ୍ୟାରିସ୍ ଅଲିମ୍ପିକ୍ସ ହକି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନ୍ ବିପକ୍ଷ ମ୍ୟାଚ୍ରେ ଭାରତର ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ ମିଳିଛି। ସେ ସସ୍ପେଣ୍ଡ ହୋଇଥିବାରୁ 10 ଜଣ ଖେଳାଳିଙ୍କୁ ନେଇ ଖେଳୁଛି ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅମୂଲ୍ୟ ବିହାରୀ ହକି କୋଚ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗୋଟେ ପ୍ରେସର ଭାରତ ଉପରେ ନିହାତି ଭାବରେ ରହିବ, ଅମିର ରୋହିଦାସଙ୍କୁ ରେଡ୍ କାର୍ଡ ମିଳିଛି, 10 ଜଣ ଖେଳାଳିଙ୍କୁ ନେଇକି ଭାରତ ଏବେ ଖେଳୁଛି? ଡେଫିନେଟଲି ବର୍ତ୍ତମାନ ଆମର ଯୋଉ ଟିମ୍ ଖେଳୁଛି 10 ଜଣ ପ୍ଲେୟାର ପ୍ଲସ୍ ଅମିତ ରୋହିଦାସ ଯୋଉ ଡିଫେନ୍ସିଭ ପେନାଲ୍ଟି କର୍ଣ୍ଣର ଡିଫେନ୍ସିଭ ପ୍ଲେୟାର ଯୋଉଟା ବେଷ୍ଟ ତାଙ୍କୁ ବସେଇ ଦେଇଛନ୍ତି। ମାନେ ଯଦିଓ ଇଣ୍ଟେନ୍ସନାଲ ଫାଉଲ୍ ଥିଲା କିନ୍ତୁ ହେଲେ ବି ବୋଧେ ଅମ୍ପେୟାରଙ୍କ ଡିସିସନ କହିହବନି, କିନ୍ତୁ ବର୍ତ୍ତମାନ ଆମକୁ ପ୍ରେସର ହଉଛି କଣ ପାଇଁ 10 ଜଣ ପିଲାରେ ଇଣ୍ଡିଆ ଟିମ୍ ଖେଳୁଛି, ଗୋଟେ ମାଇନସରେ ଖେଳୁଛି, ସେଥିପାଇଁ ଟିକେ ପ୍ରେସର ହଉଛି, କିନ୍ତୁ ହେଲେ ବି ସେମାନେ ଆଡଜଷ୍ଟ କରି ଖେଳୁଛନ୍ତି, ସେଥିରେ ବି ଗୋଲ୍ ମାରିଛନ୍ତି ସେମାନେ। ମାନେ ସେ 10 ଜଣ ପିଲାରେ ବି ଆମର ଫାଷ୍ଟ ଗୋଲ୍ ସ୍କୋର ହେଇଛି ପିଲା, ତ ଡେଫିନେଟଲି ଆମକୁ ଟିକେ ପ୍ରେସର ରହିବ କାରଣ ବର୍ତ୍ତମାନ ବେଶୀ ନଜର ରହିବ ମାନେ କୋଚ୍ଙ୍କ ଉପରେ, ଯିଏକି ଯେତେ ଶୀଘ୍ର ରୋଟେସନରେ ପିଲାଙ୍କୁ ସାହାଯ୍ୟ କରିବେ ଜଲ୍ଦି ଫେରିବେ ସେଟା ହିଁ ଆମକୁ ବର୍ତ୍ତମାନ ସାହାଯ୍ୟ କରିବ। ଡେଫିନେଟଲି ଯଦି ଆମ ପିଲା ରୋଟେସନରେ ଠିକ ଆସିବେ 10 ଜଣ ପିଲାରେ ବି ଆଡଜଷ୍ଟ ହେବେ, ସେମିତି କିଛି ନାହିଁ, କିନ୍ତୁ ଦେଖାଯାଉ ଯେମିତି ଆଗକୁ କଣ ହବ। ବର୍ତ୍ତମାନ ମାନବନ୍ତରର ତ ଅଛି ବର୍ତ୍ତମାନ ଟିମ୍। ଆଜ୍ଞା, କିନ୍ତୁ ସାର୍ ମନୋବଳ ନିହାତି ଭାବରେ କୋଉଠି ନା କୋଉଠି କମିବ କି ଆପଣଙ୍କୁ ଲାଗୁନି ଯେ 10 ଜଣ ଖେଳାଳି ଯେତେବେଳେ ଖେଳୁଛନ୍ତି ଜଣେ ଜଣଙ୍କୁ ରେଡ୍ କାର୍ଡ ମିଳିଛି ତ ଅନ୍ୟ ଯୋଉ 10 ଜଣ ଖେଳୁଛନ୍ତି ସେମାନଙ୍କ ଉପରେ ଗୋଟେ ପ୍ରେସର ବିଲ୍ଡ ହବନି କି? ଡେଫିନେଟଲି ଗୋଟେ ଗୋଟେ ପୋଜିସନରେ ପୁରା 10 ଜଣ ପିଲା ମାନେ ବହୁତ ପ୍ରେସର ରହିବ, ଗୋଟେ ପିଲା ମାଇନସ ହେଇଯାଉଛି ନା, ପୁଣି ତା ଠୁ ଡିଫେନ୍ସରେ ଭଲ ଡିଫେନ୍ସଟା ଗୋଟେ ମାଇନସ ହେଇଯାଉଛି, ସେଥିପାଇଁ ତାକୁ ଆଡଜଷ୍ଟ କରିକି ଖେଳିବ, ଫରୱାର୍ଡ ଲାଇନକୁ ଆମର ଆଟାକ୍ ଟିକେ କମ ରହିବ ତାକୁ ଆଡଜଷ୍ଟ କରିବାକୁ ପଡିବ, ଆଉ ଡିଫେନ୍ସିଭ ତ ଛାଡ଼ିଦେଲେ ହେବନି, ସେଥିପାଇଁ ବହୁତ ପ୍ରେସର ରହିବ ଇଣ୍ଡିଆନ ଟିମ୍ ଉପରେ, ହେବା କଥା ନୁହେଁ କିନ୍ତୁ କଣ କରାଯିବ। ଆଜ୍ଞା, କିନ୍ତୁ ସାର୍ ରେଡ୍ କାର୍ଡ ମିଳିବା ପଛର କାରଣ କଣ? ଇଣ୍ଟେନ୍ସନ ଯୋଉ ବ୍ୟାକ୍ ମାରିଲା, ଯେ ଇଣ୍ଟେନ୍ସନ ବ୍ୟାକ୍ ସିକ୍ସ ମାରିଲା ଉଠେଇକିରି ଯୋଉ ମୁଭମେଣ୍ଟ କଲା ଭିତରେ ଯୋଉ ପଛଆଡୁ ବ୍ୟାକ୍ ଟ୍ୟାକଲ୍ କରୁଥିଲା ସେ ଷ୍ଟିକ୍ଟା ବୁଲେଇଥିଲା ଉପରେ, ତା ଇଣ୍ଟେନ୍ସନ ହେଇଗଲା ସେଟା ଇଣ୍ଟେନ୍ସନ, ସେଥିପାଇଁ ଇଣ୍ଟେନ୍ସନ ମାରିବାଟା ତ ମାନେ ଅମ୍ପେୟାର ଉପରେ ଡିପେଣ୍ଡ କରେ, ହେଲେ ବି ରେଡ୍ କାର୍ଡ ଦେଇଦେଇଛି ମାନେ ଇଣ୍ଟେନ୍ସନଟା ଟିକେ ଅଧିକା ନେଇଯାଇଛି, ସେତେ ନଥିଲା କିନ୍ତୁ ଜଣାପଡ଼ୁନି। ଆଜ୍ଞା, ଅମିତ ରୋହିଦାସଙ୍କ ପ୍ରଦର୍ଶନ କିଭଳି ରହିଥିଲା ସାର୍? ଡେଫିନେଟଲି ପୁରା ଟିମ୍ ଭିତରେ ଦେଖିବା ବହୁତ ବେଟର, ଇଣ୍ଡିଆନ ଟିମ୍ରେ ତାର ପ୍ରେଜେନ୍ସଟା ନିହାତି ଦରକାର। ତ ବର୍ତ୍ତମାନ ସମୟରେ ତାଙ୍କର ଅଭାବ ନିହାତି ଭାବରେ ଫିଲ୍ କରିବ ଟିମ୍ ଇଣ୍ଡିଆ? ଡେଫିନେଟଲି ତାର ଅପମାନ କରିବ, ସେଥିପାଇଁ ଦୁଆ ଡିଫେନ୍ସ ଦେବେ ଡେଫିନେଟଲି, ମାନେ ବର୍ତ୍ତମାନ ଡିଫେନ୍ସିଭରେ ଟିକେ ଚେଞ୍ଜ ହେବ ତାର ଡିଫେନ୍ସ ଜାଗାଟା, ସେ ଆଟାକରେ ବି ରହୁଥିଲା ଡିଫେନ୍ସିଭ ରହୁଥିଲା। ପ୍ରଦର୍ଶନ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ଯୋଭଳି ଭାବରେ ଟିମ୍ ଇଣ୍ଡିଆ ଖେଳି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଖେଳୁଛି, ଏ ପୁରା ପ୍ରଦର୍ଶନକୁ ଦେଖିଲେ ଆଶା କ'ଣ ଆପଣଙ୍କର? ଇଣ୍ଡିଆନ ଟିମ୍ ବେଟର ଖେଳୁଛି, ବହୁତ ଭଲ ଖେଳୁଛି, ଆଶା ବେଟର ଅଛି, ବହୁତ ଭଲ ଟିମ୍ ଅଛି, ଟିକେ ଅସୁବିଧା ହବ ଖାଲି ଟିମ୍ ଆମକୁ ରୋଟେସନଟା ଜଲ୍ଦି ଦେଉଛନ୍ତି ତ ଟିକେ କାହା ବଦଳ କିଏ ଚେଞ୍ଜ ହେଲେ ଜଣା ପଡ଼ୁଛି, ଆମର ତ ସକ୍ରିୟ ତ
କିନ୍ତୁ କୋଟା କୋଠି ଚାପ ରହିବ ଟିମ୍ ଇଣ୍ଡିଆ ଉପରେ 10 ଜଣ ଖେଳାଳିଙ୍କୁ ନେଇକି ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ଯେତେବେଳେ ଖେଳୁଛି ଏବଂ ରୋହିତ ଦାସ ଅମିତ ରୋହିତ ଦାସଙ୍କୁ ଯେତେବେଳେ ରେଡ୍ କାର୍ଡ ମିଳିଛି ତେଣୁ କୋଟା କୋଠି ଚାପରେ ରହିବ ଟିମ୍ ଇଣ୍ଡିଆ। ଧନ୍ୟବାଦ, ଅଧିକ ଆଲୋଚନା ପାଇଁ ଆମ ସହିତ ଅମୂଲ୍ୟ ବିହାରୀ ହକି କୋଚ୍ ଯୋଡ଼ି ହୋଇଥିଲେ।